ନମସ୍କାର, ମୁଁ ମଲିନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଦର ଓଡ଼ିଶାକୁ। ଆଜି ଆମେ ପ୍ରସ୍ତୁତ କରିବା ସିମ୍ପଲ୍ ରେସିପି କଦଳୀ ଭଜା। ଦେଖନ୍ତୁ, ଏଇଟା ମୋ ଶାଶୁ ମାଆଙ୍କ ରେସିପି, ସିଏ ମୋତେ ଶିଖେଇଥିଲେ। ତ ଆମେ ପ୍ରସ୍ତୁତ କରି ଦେଖିବା। ସେଥିପାଇଁ ମୁଁ ଏଠି 5ରୁ 6ଟି କଦଳୀ ନେଇଛି, ଯେଉଁଟାକୁ ହଳଦୀ ପାଣିରେ କାଟିକି ପକାଇଛି, କାରଣ କଦଳୀ ଆଉ କଳା ହେବନି। ତାପରେ ଏଠି ମୁଁ 2ଟି ପିଆଜକୁ ବଡ଼ ବଡ଼ ପିସେସ୍ରେ କାଟିଛି। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। କଦଳୀ ଭଜାରେ ଟିକେ ଅଧିକ ତେଲ ଖର୍ଚ୍ଚ ହୁଏ, ତ ସେଥିପାଇଁ ମୁଁ 5ରୁ 6 ଚାମଚର ସୋରିଷ ତେଲ ନେଇଛି। 1 ଚାମଚର ଜିରା ଦେଇଦେଉଛି। ତାପରେ ଏଠି ମୁଁ 2ଟି ଶୁଖିଲା ଲଙ୍କାକୁ ପକାଇ ଦେଉଛି ଆଉ କାଟି ରଖିଥିବା ପିଆଜକୁ ଏଠି ଆଡ଼୍ କରିବା। ପିଆଜକୁ ଆଦୌ ବି ଅଧିକ ଫ୍ରାଏ କରିବେନି। 1 ମିନିଟ୍ ପରେ ଆପଣ ପିଆଜରେ କଦଳୀକୁ ଆଡ଼୍ କରିବେ। ଦେଖନ୍ତୁ, ଏଠି ପିଆଜ ପୁରା ଗୋଟା ଗୋଟା ରହିଛି, ସେଥିରେ ଆମେ କଦଳୀ ଆଡ଼୍ କରିବା। ତ ଆପଣ ଚାହିଁଲେ ଏ କଦଳୀରେ ବି ଆଳୁ ପକାଇକି ବି ଭାଜି ପାରିବେ। ତ ମୁଁ ଏଠି ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ଖାଲି କଦଳୀ ଭଜା ପ୍ରସ୍ତୁତ କରି ଦେଖାଉଛି। ଦେଖନ୍ତୁ, ମୁଁ ଏଠି କଦଳୀକୁ ତେଲରେ ଟିକେ ଫ୍ରାଏ କଲା ପରେ, ଏଇଟା ହେଉଛି କଦଳୀ ଭଜାର ସିକ୍ରେଟ୍, ମୁଁ ଏଠି ଆପଣଙ୍କର ହାଫ୍ କପ୍ର ପାଣି ଦେଇଦେଉଛି। ହାଫ୍ କପ୍ର ପାଣି ଦେଲା ପରେ ଆପଣ କଦଳୀ ଭଜାକୁ ଜମା ବି ଢାଙ୍କିବେନି। ଦେଖନ୍ତୁ, ଆଉ ଏଇ ପାଣି ଶୁଖିଲା ପର୍ଯ୍ୟନ୍ତ ଆପଣ ହାଇ ଫ୍ଲେମ୍ରେ ହିଁ କଦଳୀ ଭଜାକୁ ଭାଜିବେ। ତାପରେ ସ୍ୱାଦ ଅନୁସାରେ ମୁଁ ଏଠି 1 ଚାମଚର ଲୁଣ ଦେଇଦେଉଛି। ଯେହେତୁ କଦଳୀ କାଟିଲା ବେଳେ ମୁଁ ହଳଦୀ ପକାଇଥିଲି, ତ ଏଇଠି ମୁଁ ହାଫ୍ ଚାମଚର ହଳଦୀ ଗୁଣ୍ଡ ଦେଉଛି। ତାପରେ ଆମେ ଏକୁ ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ ଭାଜିବା। ଦେଖନ୍ତୁ, ଏଇଠି ପାଣି ଶୁଖି ଆସିଲାଣି ଏବଂ ତେଲ ବି ଦେଖା ହେଲାଣି। ତାପରେ ଦେଖିବେ ଆପଣ ଭଜାଟି ପ୍ରସ୍ତୁତ ହେଲା ପରେ ଜମା ବି ଟାଣ ଲାଗିବନି ଆଉ ଶୁଖିଲା ଶୁଖିଲା ବି ଭଜାଟି ଲାଗିବନି, ବହୁତ ସ୍ପଞ୍ଜି ହେବ ଆଉ ପୁରା ରେଡ଼୍ ରେଡ଼୍ କଲର୍ର ଭଜା ବି ଆସିବ। ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି ଭଜାଟି। ତାପରେ ମୁଁ ଏଠି 1 ଚାମଚର ଜିରା ଗୁଣ୍ଡ ଆଡ଼୍ କରୁଛି ଆଉ ଘର ତିଆରି ଲଙ୍କା ଗୁଣ୍ଡ ମୁଁ ଏଠି ହାଫ୍ ଚାମଚର ଆଡ଼୍ କରୁଛି। ରାଗଟା ଆପଣ ଆପଣଙ୍କ ଅନୁସାରେ ହିଁ ଆଡ଼୍ କରିବେ। ଦେଖନ୍ତୁ, କେତେ ଗୋଟା ଗୋଟା କଦଳୀ ଭଜା ହେଇଗଲା ଆଉ ପୁରା ଲାଲ ଲାଲ ହେଇ ଭଜା ହେଇଛି। ତାପରେ ଚାଲନ୍ତୁ ସର୍ଭ କରିନେବା। ଏ କଦଳୀ ଭଜାକୁ ଆପଣ ଅଲଗା ବାରରେ ମଧ୍ୟ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ପରଟା ସହିତ ବି ଖାଇପାରିବେ, କାରଣ ବହୁତ ନରମ ହେଇଛି ଭଜା, ଜମା ବି ଶୁଖିଲା ହେଇନି। ତ ଆପଣ ୟାକୁ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ।